ମାସରେ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ପୁଣି ମେ ମାସରେ ଓଡ଼ିଶା ପାଇଁ ବଢ଼ିଛି ବାତ୍ୟାର ଭୟ। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଯାହା ଆଗକୁ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଏବେଠାରୁ ଇସାରା କରୁଛନ୍ତି। ତେବେ ଏହି ବାତ୍ୟା ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ଅନୁମାନ କରାଯାଉଛି। ତେବେ ଏହି ବାତ୍ୟା 2019 ମସିହାର ହୋଇଥିବା ଫନି ବାତ୍ୟାଠାରୁ ଅଧିକ ଭୟଙ୍କର ହୋଇପାରେ ବୋଲି ଆଶା କରିଛନ୍ତି। ବାତ୍ୟା ଫନିକୁ 4 ବର୍ଷ ପୂରିବାକୁ ଯାଉଥିବା ବେଳେ ପୁଣି ଚଳିତ ମାସ ମେ ମାସରେ ଆଉ ଏକ ବାତ୍ୟା ହେବାର ଆକଳନ ହୋଇଛି। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ଏହି ଆଶଙ୍କାକୁ ବୃଦ୍ଧି କରୁଥିବା ବେଳେ ଆଉ ସପ୍ତାହ ଭିତରେ ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ସୂଚନା ମିଳିପାରିବ। 5 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଘନୀଭୂତ ହୋଇ ଅବପାତ ମଧ୍ୟ ରୂପ ନେଇପାରେ ବୋଲି କୁହାଯାଉଛି। କିନ୍ତୁ ଏବେ ଏହି ଲଘୁଚାପ ଘନୀଭୂତ ହେବା କିମ୍ବା ବାତ୍ୟା ରୂପ ନେଇ ଏନେଇ ପାଣିପାଗ ବିଭାଗ ପକ୍ଷରୁ ସଠିକ୍ ସୂଚନା ଦିଆଯାଇନି। ତେବେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ସହ ବାତ୍ୟା ରୂପ ନେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଭାଗର ବିଶେଷଜ୍ଞମାନେ। କିମ୍ବା ଆସନ୍ତା ସପ୍ତାହ ଆରମ୍ଭ ଆଡ଼କୁ ଏଠାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ସହ ଆହୁରି ବି ପୂର୍ବାନୁମାନ କରିଛନ୍ତି ଯେ ଲଘୁଚାପ କ୍ଷେତ୍ର ଏବଂ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେଇପାରେ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଏହା ବାତ୍ୟା ରୂପ ନେଇପାରିବ ବୋଲି ଆକଳନ କରାଯାଇଛି। ଏହା ସମ୍ଭାବନା ପ୍ରଭାବରେ ଏନେଇ କହିଛନ୍ତି ଯେ ପୂର୍ବ ଭାରତରୁ ବାଂଲାଦେଶ ମିଆଁମାର ଉପକୂଳ ମଧ୍ୟରେ ଯେକୌଣସି ସ୍ଥାନରେ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି।